ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ ଯିବା ପାଇଁ। ସେ ଜାଗାଟାକୁ ଦେଖିବାକୁ ହେଲେ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ପଡ଼ିବ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମାଆଙ୍କ ମନ୍ଦିରଠି, ମା ଦକ୍ଷିଣକାଳୀଙ୍କ ମନ୍ଦିରଠି ମାଆଙ୍କ ଦର୍ଶନ କରିବାକୁ। ଏଠି ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ କରିବାକୁ। ତାପରେ ଇଏ ଯାଇଥିଲେ ମାଆଙ୍କ ପାଇଁ ଦୀପ କିଣିବାକୁ। ଦୀପ ଆଣିବା ଭିତରେ ଦୁଇ ତିନିଟା ଲେମ୍ବୁ, ମାଆଙ୍କ ପାଇଁ ଦୁବ ଫୁଲ ଆଣି ଦେଇଥିଲେ, କାହିଁକିନା ଲେମ୍ବୁ ଗୁଡ଼ାକ ଆମ ଗାଡ଼ିରେ ବନ୍ଧା ହେବ ପୂଜା ହେଇକି। ତାପରେ ଏଠି ମାଆଙ୍କ ପାଖରେ ଭଜନ ସଂକୀର୍ତ୍ତନ ଚାଲିଛି। ତାପରେ ଆସି ଆମେ ଏଠି ମାଆଙ୍କ ପାଖରେ ଦୀପ ଲଗେଇ ଦେଇଥିଲୁ। ତାପରେ ମନ୍ଦିରର ଟୋଟାଲ୍ ଭ୍ୟୁଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଟୋଟାଲ୍ ମନ୍ଦିରର ଭ୍ୟୁକୁ ସୁଟ୍ କରିଦେଇଥିଲି। ଏଇଠି ଦେଖନ୍ତୁ, ମନ୍ଦିର ଭିତରେ କିଛି ଭିଡ଼ ନଥିଲା, ଫାଙ୍କା ଥିଲା, ସେଥିପାଇଁ ଭଲରେ ଦର୍ଶନ ହେଇସାରିଥିଲା। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସେଥିପାଇଁ ବାହାରେ ଗାଡ଼ି ପୂଜା ପାଇଁ ବହୁତ ଭିଡ଼ ଥିଲା। ତାପରେ ପୂଜା ସାରି ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ପରିବା ଦୋକାନରେ। କିଛି ପରିବା ପତ୍ର କିଣିବାର ଥିଲା। ଏଇଠି ଦେଖନ୍ତୁ, ଏ ଆସି ପରିବା ପତ୍ର ସେପଟେ ବଛା ବଛି କରି ପରିବା ପତ୍ର କିଣା କିଣି ବ୍ୟସ୍ତ। କିନ୍ତୁ ମୋ ପୁଅ ଏପଟେ ଦୁଷ୍ଟାମିରେ ବହୁତ ବ୍ୟସ୍ତ ଥିଲା, ଖାଲି ଆଡ଼େ ସିଆଡ଼େ ଚାଲି ଯାଉଥିଲା। ମୁଁ ତାକୁ ଧରୁଥିଲି। ମୁଁ ତାପରେ କି ଯେ ବାବା, ସମସ୍ତଙ୍କୁ ଟିକେ ହାଇ କରିଦେବା ପାଇଁ। ସେ ମୋ କଥା ଜମା ଶୁଣୁନଥିଲା, ଟିକେ ବି ଚାହୁଁନଥିଲା। ତାପରେ କିଛି ସମୟ ପାଇଁ ଚାହିଁଲା, ତାପରେ ପୁଣି ଭୁଲିଗଲା। ସେ ବହୁତ ଦୁଷ୍ଟାମି କରୁଥିଲା। ତା ଭିତରେ ତାଙ୍କୁ ପରିବା କିଣାକିଣି ସରିଯାଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ଯେଉଁଠିକି ଯିବା ପାଇଁ। ଆସି ଆମେ ତ ପହଞ୍ଚିଗଲୁ ତାଙ୍କ ଘରଠି। ହେଉଛି ମୋ ନଣନ୍ଦଙ୍କ ଘର, ବଡ଼ ନଣନ୍ଦଙ୍କ ଘର। ତାପରେ ଆମେ ମୁଁ ଭିତରକୁ ଆସିଲା ଭିତରେ ଭିଡ଼ିଓ କରୁଥିଲି ବୋଲି ମୋ ଭାଣିଜୀମାନେ ବହୁତ ହସୁଥିଲେ। କହିଲେ, "ମାଇଁ, ଭିଡ଼ିଓ ବନ୍ଦ କରିଦିଅ।" ତାପରେ ଏଠି ଆସି ବୋଉ, ଆମେ ଆସିଥିଲୁ ଫାଇନାଲି ବୋଉଙ୍କର ଦେହ ଭଲ ନଥିଲା ବୋଲି ବୋଉଙ୍କୁ ଦେଖିବା ପାଇଁ। ବୋଉ ଶୋଇଥିଲେ। ବୋଉଙ୍କୁ ପ୍ରଣାମ କରି ବାବାଙ୍କୁ ଏଠି ପ୍ରଣାମ କରିଥିଲୁ। ତାପରେ ଆମେ ଆଣିଥିବା ପନିପରିବାକୁ ଦିଦି ଟେକି ଟେକି ନେଇ ଘରକୁ ଯାଉଥିଲେ। ମୁଁ ତାପରେ ଦିଦି ପ୍ରଣାମ କରିଦେଇଥିଲି। ତାପରେ ଆମେ ଏଠି ବସି ପଡ଼ିଥିଲୁ ସମସ୍ତେ, ବୋଉ, ମୁଁ, ଦିଦି, ମୋ ଭାଣିଜୀମାନେ ସମସ୍ତେ ଏଠି ବସି ଟିକେ କଥାବାର୍ତ୍ତା ହେଇଯାଇଥିଲୁ। ବୋଉଙ୍କ ଦେହ ଭଲ ନଥିଲା, ତା ଭିତରେ ଆମେ ନାନା ସମସ୍ତଙ୍କର କୁଣିଆ ଚର୍ଚ୍ଚା କରିଦେଇଥିଲେ। ତାପରେ ଆମେ ବାହାରି ପଡ଼ିଥିଲୁ ତାଙ୍କ ବାରିପଟକୁ ବୁଲିବାକୁ ଯିବା ପାଇଁ। ଏଠି ଦିଦି, ମୁଁ ଆଉ ନାନା, ମୋ ଭାଣିଜୀମାନେ, ମା, ମୋ ନାନାଙ୍କ ନଣନ୍ଦ ସମସ୍ତେ ମିଶି ଆମେ ବାରିକି ଯାଇଥିଲୁ। ତାଙ୍କ ବାରିପଟର ଭ୍ୟୁ ବି ଭଲ ଲାଗୁଥିଲା ଆଉ ମୋତେ ବହୁତ ଭଲ ଲାଗିଲା ତାଙ୍କ ବାରିପଟର ଭ୍ୟୁ। ସେଥି ଆମେ ସମସ୍ତେ ମିଶି ଦୁଇଟା ତିନିଟା ଫଟୋ ଉଠେଇଥିଲୁ। ନାନା ଘରକୁ ଯିବାର କାରଣ ଥିଲା କି ନାନାଙ୍କ ଶାଶୁ ମାନେ ବୋଉଙ୍କ ଦେହ ଭଲ ନଥିଲା, ତାଙ୍କ ଦେହ ଖରାପ ଥିଲା, ସିରିୟସ୍ ଥିଲେ ସେ। ତାଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ଯାଇଥିଲୁ। ଇଏ, ମୁଁ, ଦିଦି, ବଡ଼ ଭାଇ ପୁଅ, ମୋ ପୁଅ ସମସ୍ତେ ମିଶିକି ଯାଇଥିଲୁ। ବୋଉ ଯାଇକି ଆଗ ଦେଖିକି ଆସିଥିଲେ। ତାପରେ ଆମକୁ କହିଥିଲେ, ଆମେ ଯାଇଥିଲୁ। ଆମେ ଦେଖା କରିକି ଆସିଲା ଭିତରେ ବାଟରେ ଗୋଟେ ମୋ ପୁଅ ପାଇଁ ଡ୍ରେସ୍ କିଣିବାର ଇଚ୍ଛା ଥିଲା। ଆମେ ଗୋଟେ ସପ୍କୁ ଯାଇଥିଲୁ। ସପ୍ରେ ଦେଖିଲୁ ଡ୍ରେସ୍, ସେମିତି କିଛି ଭଲ ନଥିଲା, କିଛି ପସନ୍ଦ ଆସିଲାନି। ସେଥିପାଇଁ ଆମେ ସେଠୁ ରିଟର୍ନ ଆସିଯାଇଥିଲୁ। ମୁଁ କହିଥିଲି କି ନାଇଁ, ଆମେ ପରେ ନେଇଯିବା କେତେବେଳେ ଆଉ ଥରେ ଆସିକି। ତାପରେ କହୁଥିଲେ କି ଅଲଗା ଦୋକାନକୁ ଯାଇକି ଆଉ କିଛି ପୁଅ ପାଇଁ ଆଣିବା ପାଇଁ, କିନ୍ତୁ ମୁଁ ତାଙ୍କୁ ମନା କରୁଥିଲି। ଯେହେତୁ ସନ୍ଧ୍ୟା ହେଇ ଆସୁଥିଲା ଆଉ ଥଣ୍ଡା ବି ପଡ଼ୁଥିଲା ଆଉ ପୁଅକୁ ଥଣ୍ଡା ହେବ, ସେଥିପାଇଁ ମନା କରୁଥିଲି ନାହିଁ। ତାପରେ ଆମେ ସିଧା ବାହାରିଥିଲୁ ଆମ ଘରକୁ। ଏଠି ଆସି ପହଞ୍ଚି ଯାଇଥିଲୁ ଆମ ଘରେ। ଘରେ ପହଞ୍ଚିବା ଭିତରେ ପୁଅ ତାର ଖେଳିବାରେ ବିଜି ଥିଲା, ମୁଁ ତାକୁ ଡିଷ୍ଟର୍ବ କରିନଥିଲି। ତେବେ ରହୁଛି, ବାଏ ବାଏ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.